ବିକାଶର କଥା କହୁଛନ୍ତି ସରକାର, ମାତ୍ର ଦୀର୍ଘ 40 ବର୍ଷ ଧରି ଗାଁକୁ ନାହିଁ ପକ୍କା ରାସ୍ତା। ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରକୁଳା ପଞ୍ଚାୟତ ନାରାୟଣପୁର ଗାଁର ଦୃଶ୍ୟ। ଏହି ଗାଁ ଦେଇ 3000ରୁ ଉର୍ଦ୍ଧ୍ୱ ଲୋକେ ଯାତାୟତ ପାଇଁ ନିର୍ଭର କରିଥାନ୍ତି, ହେଲେ ଦୀର୍ଘ ବର୍ଷ ଧରି ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଏପରିକି ବିପର୍ଯ୍ୟସ୍ତ ହୋଇପଡ଼ିଛି ଶାସନୀପଡ଼ା ସେତୁଠାରୁ ନାରାୟଣପୁର ଗ୍ରାମର ମୁଖ୍ୟ ରାସ୍ତା। ବଡ଼ ବଡ଼ ଖାଲ ଖମା ଯୋଗୁଁ ପ୍ରତିଦିନ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ଏଠି ସମସ୍ୟା ରାସ୍ତା ଅଛି, ରାସ୍ତାର କୌଣସି ବିଡ଼ୋ ଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ସ୍ଥାନୀୟ ବିଧାୟକ ବାରମ୍ବାର ଦାବି କରିବା ସତ୍ତ୍ୱେ କୌଣସି ଏହାର ପ୍ରତିକାର ମିଳୁନାହିଁ। ଏଠି ଆମର ବର୍ଷକୁ ବର୍ଷ ବନ୍ୟା ଆସୁଛି, ଲୁଣା ଆଉ ଚିତ୍ରତୋଳାର କରାଳ ରୂପ ମଧ୍ୟ ଏଠି ଦେଖୁଛନ୍ତି। ରାସ୍ତା ବର୍ଷକୁ ବର୍ଷ ଖାଇଯାଉଛି, ସ୍କୁଲ ପିଲା ମଧ୍ୟ ହଇରାଣ ହେଉଛନ୍ତି ପାଠ ପଢ଼ିବା ପାଇଁ। ଏଠି ସମସ୍ୟା ଉପାନ୍ତ ଅଞ୍ଚଳ ଠାରୁ ବି ଅଧିକ। ଗାଁର ବିକାଶ କଥା ଚିନ୍ତା କରୁଛନ୍ତି, ଆମ ଗାଁର ବିକାଶ କଥା ହିଁ କିଛି ନାହିଁ। ଇଏ ଦୀର୍ଘ ଦିନର ସମସ୍ୟା, ଆସିଲା ବେଳେ ବାଇକ୍ରେ ଅଣଚଉଡ଼ା ରାସ୍ତା ଏବଂ ଖାଲ ଉଞ୍ଚର ରାସ୍ତା। ଦୀର୍ଘ ଦିନ ହେଲା ଆମେ ଆମ ଜିଲ୍ଲାର ଯେ ମୁଖ୍ୟ କଲେକ୍ଟର ଏବଂ ଆମ ବ୍ଲକର ଯେ ମୁଖ୍ୟ ଯିଏ ବିଡ଼ିଓ ରହିଲେ ତାଙ୍କ ଦୃଷ୍ଟି ଗୋଚରକୁ ଆଣିଛୁ, ଏବଂ ସେମାନଙ୍କର କିଛି ଏପର୍ଯ୍ୟନ୍ତେ ନାରଣପୁର ବା ଆମର ଯେଉଁଟା ମାଛମରା ଘାଇ ରହିଲା ତା'ର ପାର୍ଶ୍ୱବର୍ତ୍ତୀରେ ଯେଉଁ ଗାଁ ତାର ତାଙ୍କ ଉପରେ କିଛି ପ୍ରଭାବ ପଡ଼ିନାହିଁ, କି ସେମାନେ ଜାଣୁନାହାନ୍ତି ଏଠି ଲୋକମାନେ କେମିତି ବସବାସ କରୁଛନ୍ତି ଏବଂ କେମିତି କ'ଣ ଜୀବନଯାପନ କରୁଛନ୍ତି ଏବଂ ରାସ୍ତାଘାଟ ସମସ୍ୟା କ'ଣ। ରାସ୍ତାଘାଟ ଏତେ ଖରାପ ଯେ କି ଲୋକମାନେ ଯିବାଆସିବା କରିବା ପାଇଁ ମାନେ ଡରୁଛନ୍ତି। ଅନ୍ୟପକ୍ଷରେ ଏହି ଗାଁଟି ଚିତ୍ରୋତ୍ପଳା ଓ ଲୁଣା ନଦୀ ମୁହାଣ ହୋଇଥିବା ବେଳେ ପ୍ରତିବର୍ଷ ବନ୍ୟା ପାଣି ପଶି ଗ୍ରାମବାସୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଏ। ଏହି ସମସ୍ୟା ନେଇ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଖୁବ୍ ଶୀଘ୍ର ଗାଁକୁ ପକ୍କା ରାସ୍ତା କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ରାସ୍ତା ତ 40 ବର୍ଷ ହେଲା ହେଇପାରୁନି, ଆମେ ଚାଲିବାକୁ ଅସୁବିଧା ଆଉ ସବୁ ସୁବିଧା ଅସୁବିଧା, ଆମେ ଆଉ କ'ଣ ଇଏ କେଉଁ ଦିନ ପରିବର୍ତ୍ତନ ହେବ। ମୁଁ ବିଡ଼ିଓ କହୁଛି ସେ କାହାକୁ ପଠାଇ କରିକି ମିଟିଂ କରିବେ ଓ ଫଣ୍ଡ ମୋବିଲାଇଜ୍ କରିକି ରାସ୍ତା ପାଇଁ ବ୍ୟବସ୍ଥା କରିବେ। ନିର୍ବାଚନ ସମୟରେ ଏହି ଗାଁରେ ନେତା ମନ୍ତ୍ରୀଙ୍କ ପାଦ ପଡ଼େ, ହେଲେ ନିର୍ବାଚନ ସରିଲେ ଗାଁର ରାସ୍ତା ନିର୍ମାଣ କଥା ଦୂରରେ, ଆଉ ସେ ଗାଁକୁ କାହାର ପାଦ ବି ପଡ଼େ ନାହିଁ। ଏବେ ଦେଖିବାକୁ ବାକି ରହିଲା ଗାଁକୁ କେବେ ପିଚୁ ରାସ୍ତା ନିର୍ମାଣ ହେଉଛି ଓ ନାରାୟଣପୁର ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେଉଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।